ମହିଳା କ୍ଲବ ପକ୍ଷରୁ ମାତୃଦିବସ ପାଳିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀ ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ଥିଏଟର ଠାରେ ପୁରୀ ମହିଳା କ୍ଲବ ପକ୍ଷରୁ ବିଶ୍ୱ ମାତୃଦିବସ ଧୁମଧାମରେ ପାଳନ କରାଯାଇଥିଲା। କ୍ଲବର ସଭାପତି ଅରୁଣିମା ନନ୍ଦଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ରାଜ୍ୟ ବିଜୁ ଜନତା ଦଳର ଯୁବ ସଂଗଠନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କ୍ଲବର ସମ୍ପାଦିକା ଓ ସଦସ୍ୟମାନେ ମଞ୍ଚ ପରିଚାଳନା କରିବାରେ ସାହାଯ୍ୟ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୁଁ ଦୀପ୍ତି ମିଶ୍ର, ଶିକ୍ଷୟତ୍ରୀ ବଡ଼ ସଂଘ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ମାଆ ହେଉଛି ସର୍ବବନ୍ଦନୀୟା, ମାଆ ଧରିତ୍ରୀ ଆମର ମାଆ, ମାଆ ଗୋମାତା ଆମର ମାଆ, ମାଆ ଭାରତ ମାତା ଆମର ମାଆ, ଆଉ ଆମର ଜନ୍ମଦାତ୍ରୀ ମାଆ ବି। ଆଉ ଆମେ ଏଇ ଜନ୍ମଦାତ୍ରୀ ମାଆ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ମାଆ ଶବ୍ଦ ପାଇଁ କୌଣସି ସମ୍ବିଧାନ ନାହିଁ ଯେ ବର୍ଣ୍ଣନା କରିପାରିବ ତା'ର ଗୁରୁତ୍ୱ। ସେଇ ମାଆମାନଙ୍କୁ ଆମେ ସମ୍ମାନିତ କରିବା ପାଇଁ ଆମର ପୁରୀ ଲେଡ଼ିଜ୍ କ୍ଲବ୍ ତରଫରୁ ଏକ ଛୋଟ ପ୍ରୟାସ, ସେଥିରେ ଆମେ ଆଜି କିଛି ମାଆମାନଙ୍କୁ ଡାକିଛୁ। ସେମାନଙ୍କ ମଧ୍ୟରେ ରଙ୍ଗୋଲି ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର ଆଣ୍ଡ ସାଂସ୍କୃତିକ ପ୍ରତିଯୋଗିତା କରୁଛୁ। ଆମେ ମାଆ ସହିତ ତାଙ୍କର ଦୁଇ ଜଣ ଜୁନିୟର ମେମ୍ବର ଘରୁ ଆହ୍ୱାନ କରି ରଖିଛୁ, ସେମାନେ ଆସି ତାଙ୍କର ପ୍ରତିଯୋଗିତା ଦେଇପାରିବେ। ଆଉ ଗଲା ଗତକାଲି ମଧ୍ୟ ଆମେ ଡ୍ରଇଂ କମ୍ପିଟିସନ୍ ଆଉ ଡିବେଟ୍ କମ୍ପିଟିସନ୍ କରିଥିଲୁ ମାଆମାନଙ୍କ ଉପରେ, ବହୁ ସଂଖ୍ୟାରେ ପିଲାମାନେ ଭାଗ ନେଇଥିଲେ। ଆଜିର ପରଫର୍ମାନ୍ସ ବି ଜାରି ରହିଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଏସବୁ ଏନ୍ଜୟ କରିବେନି ଆମେ ଆଶା ରଖୁଛୁ। ଧନ୍ୟବାଦ। ଅରୁଣିମା ନନ୍ଦ, ଆଜି ଯେଉଁ ଦିବସ ଅଛି ତା ଉପରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ଆମର ପୁରୀ ଲେଡ଼ିଜ୍ କ୍ଲବ୍ ଯେଉଁଟାକି ପ୍ରଥମ ଥର ପାଇଁ ପୁରୀରେ କେହି ବି ମାତୃଦିବସ ପାଳନ କରିନାହାନ୍ତି, ଆମେ ଏଇଟା ଆଜି ଏଇଟା କରିବୁ ବୋଲି ଆମେ ପାଳନ କରିବୁ ବୋଲି ଏଥିପାଇଁ ଚିନ୍ତା କଲୁ। ଆମ ସମାଜରେ ଆମ ପିଲାମାନଙ୍କୁ ଆମେ ମାନେ ଯେଉଁଟାକି ଆମେ କମ୍ପିଟେଟିଭ୍ ମାଇଣ୍ଡ ଆମ ମୁଣ୍ଡରେ ରହୁଛି ସେଇଟା ଆମେ କେମିତି ନ ଆଣିବା, ମାଆମାନଙ୍କୁ ଆମେ କେମିତି ଆମେ ନିମନ୍ତ୍ରଣ କରିଛୁ ତାଙ୍କୁ ଆମେ ଭଲ ଭାବରେ ବୁଝେଇବା ଯେ ଆମେ କେମିତି ବୋଲେ ଗୋଟେ ସମାଜରେ ଆମେ ଭଲ ପାଠ ପଢ଼ୁଥିବା ପିଲାମାନଙ୍କୁ ଆମେ ଆଗକୁ ନେବାନି, ଆମେ ଗୋଟେ ଭଲ ମଣିଷ କରିକି କେମିତି ଛାଡ଼ିବା, ସୁନାଗରିକ କରି ଛାଡ଼ିବା, ଏଇଟା ହେଉଛି ଆମର ମାତୃଦିବସର ଗୋଟେ ଆହ୍ୱାନ ମାଆମାନଙ୍କୁ। ସେଥିପାଇଁ ଆମେ ଆଜି ମାତୃଦିବସ ଏଠି ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ମେ ମାସ ଦ୍ୱିତୀୟ ରବିବାରକୁ ଆମେ ଏଥରକ 8 ତାରିଖ ପଡ଼ୁଛି, ମେ ମାସ ଦ୍ୱିତୀୟ ରବିବାରକୁ ଆମେ ମାତୃଦିବସ ରୂପେ ପାଳନ କରିଆସୁଛୁ। ତ ଆଜିର ଦିନରେ ଆମେ ମାଆମାନଙ୍କର ମଧ୍ୟ ମୁରୁଜ କମ୍ପିଟିସନ୍ ଆଉ ମ୍ୟୁଜିକ୍ ଚେୟାର ଆଉ ଗୋଟେ ମାତୃବନ୍ଦନ ବୋଲି ଗୋଟେ ପ୍ରୋଗ୍ରାମ୍ ରଖିଛୁ। ମାଆମାନଙ୍କୁ ବସେଇକି ପିଲାମାନେ ମାଆଙ୍କ ବିଷୟରେ କିଛି କହିବେ ବା ଗୀତ ଗାଇକି କିଛି ଆକ୍ଟିଂ କରିପାରିବେ, ଏଇ ବିଷୟରେ ଆମେ ଆଜି ରଖିଛୁ ପ୍ରୋଗ୍ରାମ୍। ମୋ ନାଁ କଳ୍ପନା ମୁତିଲି। ଆମର ପୁରୀ ଲେଡ଼ିଜ୍ କ୍ଲବ୍ ଆମେ ତିଆରି କରିଛୁ ପୁରୀ ତରଫରୁ, ତାପରେ ଆମେ 20 ଜଣ ସ୍ତ୍ରୀ ଲୋକ ମିଶିକି ପୁରୀ ଲେଡ଼ିଜ୍ କ୍ଲବ୍ ତିଆରି କରୁଛୁ। ତେଣୁ ପ୍ରଥମକରି ଆମର ଲେଡ଼ିଜ୍ କ୍ଲବ୍ ତିଆରି କରିବା ଠାରୁ ଆମର ପ୍ରଥମ ପଡ଼ିଲା ମାତୃଦିବସ। ମାଆ ବିଷୟରେ କ'ଣ କହିବି, ମାଆର ତ ଯେତେ ବର୍ଣ୍ଣନା କଲେ ବି ସରିବନି। ତଥାପି ଆମେ ଭାବିଲୁ ଯେ ମାଆମାନଙ୍କର କେତେଜଣ ଝିଅମାନେ ଭୁଲି ଯାଉଛନ୍ତି, ଇଂଲିଶ ମିଡ଼ିୟମର ପାଠ ପଢ଼ିକିରି ମାଆ ବାପାଙ୍କୁ ଭୁଲି ଯାଉଛନ୍ତି। ଆମେ ତେଣୁକରି ପ୍ରଥମ କରି ଆମେ ମନେ ପକାଇ ଦେବାକୁ ଚାହୁଁଛୁ ଯେ ମାଆର ତ ଆମେ ଯେତେ ପୂଜା କଲେ ତଥାପି ତା'ର କେଉଁଥିରକୁ ସରି ହେବା ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ଯେ ମାଆମାନଙ୍କର କିଛି ଅଂଶ, କିଛିଟା ମାତ୍ର ଆମେ ତାଙ୍କୁ ମନେ ପକାଇବା ଆଜିକା ଦିନରେ, ସେମାନଙ୍କର ପୂଜା କରିବା, ଗୀତ ନାଚ କରିକି ସେମାନଙ୍କୁ ଉତ୍ସାହିତ କରିବା। ଘର ସଂସାର ଭିତରେ ମାଆମାନେ ତ ସବୁଦିନ ପାଇଁକା ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ତେଣୁକରି ଆମେ ତ କୌଣସି ଏଥିରେ ବି ସରି ହେବା ନାହିଁ ମାଆର ଇଏରେ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ମାଆକୁ ସମ୍ମାନ ଦେବା, ମାଆ ବାପାଙ୍କୁ ସମ୍ମାନ ଦେବା। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।